ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ପାଞ୍ଚ ଦିନ ପର୍ଯ୍ୟନ୍ତ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନ କୋଡ଼ିଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନର ସମ୍ଭାବନା ରହିଛି ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି ଚାଳିଶରୁ ପଚାଶ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏଥିସହ ବଜ୍ରପାତ ଘଡ଼ଘଡ଼ି ସହ ଭୟଙ୍କର କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏଥିପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଚବିଶ ଘଣ୍ଟା ଲାଗି କୋଡ଼ିଏଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର କେନ୍ଦୁଝର ମୟୂରଭଞ୍ଜ ଢେଙ୍କାନାଳ ଖୋର୍ଦ୍ଧା ପୁରୀ ନୟାଗଡ଼ ଗଜପତି ଗଞ୍ଜାମ କନ୍ଧମାଳ କୋରାପୁଟ ରାୟଗଡ଼ା ସୁନ୍ଦରଗଡ଼ ଦେବଗଡ଼ ଓ ଝାରସୁଗୁଡ଼ା ସେହିପରି ଆଜି ରାତି ସୁଦ୍ଧା ପବନର ବେଗ ଚାଳିଶରୁ ପଚାଶ କିଲୋମିଟର ରହିବା ସହ ବଜ୍ରପାତ ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି ଏଥିପାଇଁ ଗଜପତି ଗଞ୍ଜାମ କନ୍ଧମାଳ ରାୟଗଡ଼ା କୋରାପୁଟ ଖୋର୍ଦ୍ଧା ପୁରୀ କେନ୍ଦୁଝର ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି କାଲିଠାରୁ ଆହୁରି ଉଗ୍ର ହୋଇପାରେ କାଳବୈଶାଖୀ କୁଆପଥର ବର୍ଷା ସହ ବହିବ ପବନ ଭୟଙ୍କର ବଜ୍ରପାତ ନେଇ ଘରୁ ବାହାରିବା ମନା ସତର୍କ ସୂଚନା ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ସାବଧାନ ରୁହନ୍ତୁ।